ତ ଏବେ ମୁଁ ରେଡ଼ି ହେଇସାରିଛି, ତ ଏବେ ମୁଁ ଯିବି କଟକ, କାହିଁକିନା ଲିଜାଙ୍କ ଯେଉଁ ରିପୋର୍ଟ ଅଛି ତ ଆଣିବା ପାଇଁ। ବର୍ତ୍ତମାନ ମୋତେ ଯାହା ଦେଇଛନ୍ତି ମାନେ ରିପୋର୍ଟ, ତାକୁ ଦେଖେଇବି, ପାଥୋଲୋଜିରେ ଦେଇଥିଲେ, ତ ଦେଖେଇ ସାରିକି ତାପରେ ତାଙ୍କ ପାଖରୁ ରିପୋର୍ଟ ଆଣିବି। 4ଟା ରିପୋର୍ଟ ଅଛି, ତ ବାହାରକୁ ସେଇଟା ଯାଇଥିଲା ଦିଲ୍ଲୀ, ତ ଦିଲ୍ଲୀରୁ ଆଜି ସେଇ ଦିନ ହେଇଯାଇଛି, କାହିଁକିନା ମୋତେ 10 ଦିନ ଟାଇମ୍ ଦେଇଥିଲେ, ଆଉ ଗୋଟେ 2 ଦିନ 7 ଦିନ ଟାଇମ୍ ଦେଇଥିଲେ, ତ 2ଟା ଯାକ ଯାଇ ସାଙ୍ଗରେ ଆଣିବି, ତ 2 2ଟା 4ଟା ଟେଷ୍ଟ, ତ ତାପରେ ନେବି ଡକ୍ଟର ପାଖରେ ନେଇକି ଦେଖେଇବି ରିପୋର୍ଟରେ କ'ଣ ଆସିଛି। ଏବେ ଆସିବା ଆସ, ତ ଉଠିବ କ'ଣ କହୁଛ? ରିପୋର୍ଟରେ ସବୁ କ'ଣ ଆସିବ, ଭାରି ଡର ଲାଗିଲା। କିଛି ଡରନି, କିଛି ହେବନି, ହେଲା, ଠାକୁର ଆମ ସହିତ ଅଛନ୍ତି, ଆଉ ଆମକୁ ପବ୍ଲିକ ବି ସୁଦ୍ଧା ବହୁତ ସପୋର୍ଟ କରୁଛନ୍ତି, ତମ ଭିୟର୍ସ ମାନେ ତମକୁ ଖାସ କରି ବେଶୀ ଭଲ ପାଉଛନ୍ତି, ହେଲା, ଭାଉଜଙ୍କର କ'ଣ ହେଇଛି, ଭାଉଜଙ୍କର କ'ଣ ନାହିଁ, ତ ଏଇଟା ଗୋଟେ ଦିନ ବସିକି ତ ଆପଣମାନଙ୍କୁ ମୁଁ ସବୁ ଆନ୍ସାର୍ ଦେବି, ତ ଲିଜା ବି ଭଲ ହେଲେ ଲିଜା ମୁହଁରୁ ବି କହିବେ ତାଙ୍କର କ'ଣ ହେଇଥିଲା, ତ ସବୁ ଲିଜା ବସିକି ଆନ୍ସାର୍ ଦେବେ, ଆମେ 2 ଜଣ ଗୋଟେ ଦିନ ବସିବୁ, ଆଉ ଆମ ଭିୟର୍ସ ମାନଙ୍କୁ ବି ତାଙ୍କ ନାଁ ଧରିକି ଆମେ ସମସ୍ତଙ୍କ ନାଁ ଧରିକି ମାନେ ଥ୍ୟାଙ୍କ ୟୁ ଜଣେଇବ, ହେଲା, ତ ତମ ପାଇଁ ବହୁତ ସପୋର୍ଟ ମାନେ ତମକୁ ସେ କରୁଛନ୍ତି, ଆଉ ଠାକୁରଙ୍କୁ ଡାକିଛନ୍ତି, କହିଦିଅ ସ୍ପେଶାଲ ଥ୍ୟାଙ୍କସ କହିଦିଅ ଭିୟର୍ସ ମାନଙ୍କୁ। ତ ମୋ ତରଫରୁ ବହୁତ ବହୁତ ଥ୍ୟାଙ୍କ ୟୁ କି ଆପଣ ମୋ ଦେହ ଭଲ ହେବା ପାଇଁ ପ୍ରାର୍ଥନା କଲେ ଠାକୁର ଭାର, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ମୋତେ ଲାଗୁଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଟିକେ ଟିକେ ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିଲିଣି। ତ ମୋର କ'ଣ ହେଇଥିଲା ନିଶ୍ଚିତ ଭାବରେ ଆମେ 2 ଜଣ ବସିକି ଦିନେ କହିବୁ। ଲିଜାଙ୍କ ଦେହ ପୁରା କମ୍ପ୍ଲିଟଲି ମାନେ ଭଲ ହେଇଯାଉ, ତ ତାପରେ ଆମେ 2 ଜଣ ବସିକି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ତ ସବୁକିଛି କଥା କହିବ, କ'ଣ ହେଇଥିଲା କ'ଣ ନାହିଁ। ଏବେ ମୁଁ ଆସିଲି, କାହିଁକିନା ଏବେ କଟକ ଯିବି, ଆଉ ଟାଇମ୍ ବର୍ତ୍ତମାନ ନାହିଁ, ମୁଁ ଏବେ ଆସୁଛି। ବୋଉଙ୍କୁ କହି ଦେଇଆସ, ରିପୋର୍ଟଟା ପୁଣି କ'ଣ ଡିଗ୍ରେ ପୁରେଇ ଦେଇଛି ନା, ଆଉ ହେଲମେଟ୍ଟା ସବୁ, ବାକି ବୋଉଙ୍କୁ ଖାଲି କହିଦିଅ ପଳେଇବା, ତ ଆରାମସେ ତମେ ଯାଇପାରିବ ନା, ମୁଁ ରଖିଦିଏ ବୋଉ। ହଉ ବୋଉ ଆସିଲେ, ଆଉ ମୁଁ ଆସିଲା ବେଳେ କେତେ ହବ ତ ଟାଇମ୍ ଠିକ୍ ନାହିଁ, ବର୍ତ୍ତମାନ ପ୍ରାୟ ଗୋଟାଏ ଟାଇମ୍ ହେଇଗଲାଣି, ଆଉ ବୋଉ କହୁଥିଲେ ଆସି ଦ୍ୱିପହରେ ଆସି ଘରେ ଖାଇବ, ଆଉ ଦ୍ୱିପହରେ ଖାଇବି କ'ଣ, ବର୍ତ୍ତମାନ ଯଦି ଆଉ ଖାଇବା ଦବ ତ ଖାଇଦେଇକି ପଳେଇବି, ଦ୍ୱିପହରେ ହେଇଗଲାଣି। ଲିଜା ଦେହ ପୁରା ବୁତୁ ବୁତି ହେଲାଣି, କହୁଛନ୍ତି ରିପୋର୍ଟ କ'ଣ ବାହାରିବ କ'ଣ ନାହିଁ, କିଛି ହବ ଟେନସନ୍ ନ, ହେଲା, ଭଲ ଛୁଆଙ୍କ ସବୁ ଭଲ ହୁଏ, ହେଲା, ମନ ଦୁଃଖ କରନି, ସୁନା ମାମା ଆଚାରେ ବୋ। ହଁ, ଏବେ ମୁଁ ଚାଲିଲି କଟକ, କଟକ ତମେ ଏଠି ଯାହା କରିବା କଥା କର। ତମେ ଖାଇ ଦେଇଦିଅ, ମୁଁ ତମେ ନେଇ ଗଲେ ଆଜି ହେଲେ ହବ। ତ ଏବେ ମୁଁ କଟକ ଯାଉଛି, ଲିଜା ଏଠି ରହିଲେ ଏକା, ଆଉ ତମେ ତ ୟାପରେ ଏକା ରହିବ, ମୁଁ କ'ଣ ସବୁଦିନ ତମ ପାଖରେ ରହିପାରିବି, ମୋ ଡ୍ୟୁଟି ଅଛି, ମୁଁ ଆଜି ଖାଲି ଆସିଛି, ତ ତାଙ୍କୁ ସବୁ ରିପୋର୍ଟ ଫିପୋର୍ଟ ଦେଇଦେଇକି ତାପରେ ଘରକୁ ପଳେଇବି କାଲିକି। ରାସ୍ତା ଭଲ ନାହିଁ ଦେଖ, ହଁ ତମେ ଯାଅ ଭିତରକୁ ପଳା, ଏବେ ଦେଇଦିଅ, ଡୋର ଦେଇଦିଅ, ହେଲା, ମୁଁ ପଳେଇଯିବି, ଆଉ ସେଟା ଡା ଏବେ ଆସିକି ମୁଁ କଟକ ବଡ଼ ମେଡ଼ିକାଲ ଆସି ପହଞ୍ଚିଗଲି, ତ ଏବେ ଯିବା ଭିତରକୁ, ତାପରେ ଯିବି ପାଥର ଯିବି। ତ ଆସିକି ଏବେ କଟକ ମେଡ଼ିକାଲ ଆସି ପହଞ୍ଚିଯାଇଛି, ତ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି, ତ ରିପୋର୍ଟ ପାଇଁ ଏଇନା ମାନେ ବଡ଼ ପ୍ରୋବ୍ଲେମ୍ରେ ମୁଁ ପଡ଼ନି, ତ ଯିବା ଦେଖିବା, ତ ତାଙ୍କ ପଛରେ ଲାଇନ୍ ଦେବା, ତାପରେ ରିପୋର୍ଟ ନେଇକି ଆସିବା। ତ ଏବେ ଲାଇନ୍ ଲଗେଇ ତ ଏବେ ରିପୋର୍ଟ ନେଇଯାଇଛି, ତ ଏବେ ଛାତି ମାନେ ଦଗ୍ ଦଗ୍ ହେଲାନି, ରିପୋର୍ଟରେ ମାନେ କ'ଣ ବାହାରିବ ତା ଠିକ୍ ନାହିଁ, ଏବେ ଯିବା ତ ଡକ୍ଟରଙ୍କୁ ଦେଖେଇବା, ତ ଏବେ ପ୍ରସ୍ତୁତି ବିଭାଗ ଯିବା, ତ ସେଠି ଦେଖେଇ ସାରିଲା ପରେ ତ ମେଡ଼ିସିନ୍ ଲେଖିବେ କି କ'ଣ ରିପୋର୍ଟରେ କ'ଣ ମାନେ ବାହାରିଛି ତ କହିବେ, ତାପରେ ଯିବି ଲିଜାଙ୍କ ପାଖକୁ, ତ ଏବେ ଆସନ୍ତୁ ଯିବା ଡକ୍ଟରଙ୍କୁ ଦେଖେଇବା। ମୋତେ ଡକ୍ଟର ପାଖକୁ ମାନେ ଯିବାକୁ ବହୁତ ଡର ଲାଗିଲାଣି, କ'ଣ କହିବେ କ'ଣ ନାହିଁ, ମୋତେ ବହୁତ ମାନେ ମୋ ଛାତି ମାନେ ଦଗ୍ ଦଗ୍ ହେଲାଣି ପୁରା, ତ ଏବେ ଯିବା ଦେଖିବା, ମୁଁ ଗୋଟେ ସାଥରେ ଯାଉଛି,
तो प्रभु डाक जय जगन्नाथ। तो आप ही सहबर्षा तो मुझे चल थैंक गॉड माने रिपोर्ट बहुत बढ़िया बाहर आम भाई थे मत मैंने बहुत हेल्प कले कहीं प्रसूति वार्ड को जमा छाड़ू ना जेन्ट्स मानक तो भाई जेहेतु मैंने मेडिकल स्टाफ तो से छाड़े भितर को आठ मैडम देखे कह रिपोर्ट भल अच्छी तो मो मन भी मानलानी मैंने देखिए न देखिए मैंने भल देखते ना तो सेठू आसिक पुणी आउ गए सार देख लु तो सार कह बहुत भल अच्छी तो नर्माल अच्छी तो सेठ टे मैंने निश्वास मारे तो भल लगेगा तो अब से लिजा पाख जा कहीं लिजा छाती पे तक कह रिपोर्ट कौन बाहर कौन ना सी पूरा कन्फ्यूज थे तो बाकी आम भाई बहुत हेल्प कले आई भाई झील आना तो नना झील तो सी प्राइवेट नर्सिंग होम आम जा दुज देखा कर झील को तो बाकी बहुत बढ़िया आ ठीक अच्छे अब जी मोर टे खुशी है मन टे भल लगे कहीं लिजा रिपोर्ट बहुत बढ़िया अच्छे नर्माल अच्छे देखिए बहुत भल लगे हाँ भाई घर कौटी कहते केन्द्रापड़ा कौ जगह पाटकुरा ठीक है तो ये जी भाई तो बर्तमान आम भाई जेहेतु झील तो से देखते मीठा दुकान पड़े आउ मना करा सत्ते भी मैंने बाध्य कर पड़ेगी बोले तुम मीठा न खाओ बर तुम देदेवी लेकिन भाउज को हेटी खुआब प्लस तुम्हें भी खाई नब सब फैमिली ऑल फैमिली भी खाइब कहीं झील होती से खुशी दौरान तो बाकी पुह होते से आहरी खुशी होता है सी कौन झील बहुत बढ़िया तो से जाते तो आसा आम भाई देखते मीठा धरी चाहिए के कौन हम आम तो पाँच छोड़ा घर भाज ठीक अच्छे जा बहुत भल लगेगा एब कौन कर तो ठीक अच्छे आ भाई को एब छाड़द छाड़ देखिए लिजा भी वेट करते तो घर को पड़े जा तो फाइनाली आसिके मुझे घर आस पहुँचल तो देखते पूरा फिगर पूरा चेंज हो मैंने एत धूली डस्ट मैंने मैं न कहार कथा एत जोर से उड़ू तो जैकेट फैकेट देखते कैसे धूली सब लगी बहुत धूली हेलमेट न पिंधे अवस्था खराब होता तो लिजा माँ को डाकवा लिजा आ बो को तो हमारे बो आस बहुत धूली देख कई मो जैकेट फैकेट खोल गाड़ी फिर तो हाँ बा पूरा सन्ध्या जाइनि बारटा साढ़े बारटा आईनि पूरा सन्ध्या होगा बर्तमान लिजा भितर अच्छा तो छाती पूरा दगदग हो मैंने रिपोर्ट रे कौन बाहर तो आगे बेस सस्पेन्स मैंने रखियानि क्या फिर फिर हार्ट फाट प्रोब्लेम बाहर तेणुक जल्दी जावा तुम जल्द दवा आस कि कहानी तो अब बों पाक जावा मैंने रिपोर्ट कौन भर बो देख ना रिपोर्ट रिपोर्ट जानते कौन बाहर रिपोर्ट जानते तो कौन बाहर किसी बाहर ना ना हाँ से आम मत छाड़े से जो आम राउडर को राउडर देखा तो से गोटे मैडम थे सी कह तुम जी देखते जो बार आसो से बार नहीं देख देखिए कि कहला जी सब रिपोर्ट अच्छे भल अच्छे आठ हाँ सब भल मत भल लगे पुणी गल आम जो गोटे थी ना सी गोटे गले गोटे सिक्यूरीटी मैडम गोटे थे तो मो सहित आउ जो कहते ना स्टाफ थे मेडिकल स्टाफ तो सी जा फिर देखा कहला कौटे मैडम अच्छे कहते कह मैडम तो ना आज आसे से गोटे सार आस तो सार रिपोर्टा टे देखी दिखे देखीदे कहला हाँ सब भल अच्छे ना जावा पड़े कहला छ मस पर आसिक डक्टर देखेद ठीक
ମା ବି କହିଲୁ ଦେଖିଲା ଟିକେ ମାନେ ଖୁସି ଖବର ଟିକେ ମିଳିଲା ତ ମାନେ ରିପୋର୍ଟ କିଛି ବାହାରିଲାନି ସେଟା ମିଠା ଅଛି ତମ ପାଇଁ ଆରୁ ଆରୁ ମିଠା କିଏ ଆସିଛି ହେଲା ମୁଁ କହିଦେଉଛି ମିଠା ଆମର ସେ ଯୋଉ ଗୋଟେ ଷ୍ଟାଫ୍ ଯୋଉ ଆସିଥିଲା ନା ସେଇ ମିଠା କିଣିକି ଦେଇଦେଇଛି କଲା ନେଇଯାଅ ଘରେ ସମସ୍ତେ ଖାଇବା ଭାଉଜ କୁ ବି ଦବ ଆଉ ହଉଛି ତାଙ୍କର ଗୋଟେ ଝିଅଟେ ହେଇଛି ବୁଝିଗଲା ସିଏ ପ୍ରାଇଭେଟ ନର୍ସିଂ ହୋମ୍ ରେ ଅଛି ଯେ ମତେ ଯେ ଫୋନ୍ କଲେ ବୁଝିଗଲା ସେ ସବୁ ହେଲ୍ପ କଲା କଲା ପରେ ତାଙ୍କ ଝିଅ ହେଇଛି ସେ ସେଇ ସବୁ ମିଠା ଦେଖନ୍ତି ମିଠା ଦେଇଛି ଦେଖନ୍ତି କିଏ ପୁଅ ହେଲେ ଦବ ହେଲା ସେ କହିଲା ଆମର ଝିଅ ଆମର ହେଇଛି ବହୁତ ଭଲ ଝିଅ ବି ବଢିଆ ନା କଣ ତା ଯାହା ବି ହେଲେ ଗୋଟେ ପିଲା ତ ହେଇଛି ଆଉ ଏସବୁ ମିଠା ସବୁ ପୁରେଇ ଦେଇଛି ମୁଁ ମନା କରିଥିନି ବାଧ୍ୟ କରି ପୁରେଇ ଗଲା ଏବେ ମାନେ ଭଲ ଭଲ ବୋଲି ମିଠା ଖାଉଛ ମିଠା ଖାଅ ଭଲ କିଛି ଅସୁବିଧା ନାହିଁ ଶୁଣିକି ତା ମନ ଟିକେ ଖୁସି ହେଲା ଭଲ ଲାଗିଲା ଆଉ ଟିକେ ଆଉ ଟିକେ ନା ଆଉ କିଛି ଔଷଧ ପତ୍ର ଲେଖିନାହାନ୍ତି ଯାହା ଦେଇଛନ୍ତି ତାକୁ ସବୁ ମାନେ ରେଗୁଲାର କର ହେଲା କଣ୍ଟିନ୍ୟୁ କର ଖାଅ ଆଉ ଟିକେ ବାବୁଙ୍କୁ ଆଉ ଟିକେ ରିପୋର୍ଟ ଦେଖେଇଦେବ ଠିକ ଅଛି ନାଇଁ ନା କଣ ମା ମାଙ୍କୁ ଗୋଟେ ମିଠା ଦଉନ ହଉ ଆରେ ମତେ ଭୋକ ଜୋରସେ ହେଲାନି କାହିଁକି ନା ମୁଁ ଖାଇନି ଆଉ ସିଆଡ଼େ ଏଇଠୁ ଯା ପଖାଳ ଖାଇଦିନି ବୁଝିହେଲା ମନେ ଖାଇ ଆସିଲା ମୁଁ ଅଛି ମୁଁ ଗରମ କରିଦେ ଖାଇଦେବ ଆଉ କଣ କରୁଥିଲୁ ସେତେବେଳୁ ଦିଜା ଏଠି କମଳ ବୁଢୀ ହେଇ ପୁରା ଶୋଇଥିଲେ ମୋ ଗାଡି ହର୍ନ ଶୁଣିକି ଉଠି ପଡ଼ୁଛ ଆଉ ବାପା ପୁଣି ଫୋନ କରିଥିଲେ ଏଟା କଣ କାନଫୁଲ କଣ କରୁଛ ସଫା କରୁଛ ବାପା ପୁଣି ଫୋନ କରିଥିଲେ କହିଲା ଜଇ ଆଇଲେନି ନା ବୋଲା ନା ଆସିନାହାନ୍ତି ବବି ମଝିରେ ଫୋନ କରିଥିଲା ବାପା କହିଲା ଆଉ ଥରେ ଫୋନ କଲନି କାହିଁକି ଏତେ ଯାଏଁ ଆସିନି ବୋ କହିଲେ ନା ସେ ଗାଡି ପାଟି ଚଲଉଥିବ ଏଠି ଫୋନ କଲିନି ଆଉ ଠିକ କଥା କହିଲାନି ମୁଁ କୋଉଠି ଯାଇନି ଆଉ ପଳେଇ ଆସିନି ହେଲା କୁଆଡେ ଯିବ ଆଉ ଆଣ୍ଟି କାଲି ଆସିଥିଲେ କହିଲେ କାନ ଫାନ ପାଇଁ ଝିଅର ଖାଲି କରିଦେଇଛି ମୁଁ କହିଲା ମତେ ଦେଖାଯାଉନି ଯାହା ରିପୋର୍ଟ ଭଲ ଆସିଗଲା ତ ଏବେ ସମସ୍ତେ ଟିକେ ମାନେ ସମସ୍ତଙ୍କ ଦେହରେ କହିଦେବ ବୋଲେ ପୁରା ହସ ପଶିଲା ତ ସମସ୍ତଙ୍କୁ ଭଲ ଲାଗିଲା ଖାସ କରି ଲିଜାଙ୍କୁ ଲିଜା ଖାଲି ଡରୁଥିଲେ ଏତେ ଯେ ରିପୋର୍ଟର କ'ଣ ବାହାରିବ ରିପୋର୍ଟର କ'ଣ ବାହାରିବ ଡେଲି ମୋତେ କୁହନ୍ତି ରିପୋର୍ଟର କ'ଣ ବାହାରିବ ତ ଯାହା ବି ହଉ ରିପୋର୍ଟର କିଛି ବାହାରିଲାନି ସକ୍ସେସ୍ ହେଇଛି ଆଜ୍ଞା ବୋ ଶୁଭିଲାଣି ହଉ ହଉ ଠିକ୍ ଅଛି ମୁଁ ଚେଞ୍ଜ କରିଦେଉଛି ହଁ ତ ବୋଉ ଏବେ ଡାକିଲେନି ଏବେ ଯିବା ଖାଇବା ତାପରେ ନେକ୍ସଟ କଥା ହେବା ଏବେ ମାନେ ମତେ ଏତେ ଜୋରସେ ଭୋକ ନାହିଁ ଲଣି ନ କହିବାର କଥା ମାନେ ସକାଳୁ ଯାହା ପଖାଳ ଖାଇ ଯାଇଥିଲି ଆଉ ଦ୍ୱିପହର ଖାଇବା ଏବେ ସନ୍ଧ୍ୟାବେଳେ ଖାଉଛି ଆଉ ମୁଁ ତ କଟକରେ ଆଉ କିଛି ଖାଇ ନାହିଁ ମତେ ସେ ପିଲାଟେ ଡାକ୍ତର ଆସ ଖାଇଦେବ ମୁଁ ଖାଇଦେବି ମତେ ଜୋରସେ ତା ଭୋକ ହେଲାଣି ଧନିଆ ଚଟଣୀ ଟିକେ ଦେଇଦେଲୁନି ଆଉ ଏଇଆ ତ ହେଇଯିବ ଧନିଆ ଚଟଣୀ ଟିକେ ଖାଇଦେ ଭଲ ଲାଗେ ତରକାରୀ ଆମେ ଡାଲି କିଏ ଖାଉଥିଲା ତମେ ଖାଉଥିଲ ବୋଧେ ବୋଉ ଲେମ୍ବୁ ନେଇକି ଆସୁଛନ୍ତି ଲେମ୍ବୁ ଟିକେ ଦରକାର
ଏତେ ଧୂଳି ବିଶ୍ୱାସ କରିବନି, ଏତେ ଡଷ୍ଟ ରୁ ବାବା। ରାତିବେଳେ ଯଦି ଆସିବ ପୁରା ଗୋଟା ହେଇଯିବ ପୁରା। ମୁଁ ଯାହା ଦେଖି ଚାହିଁକି ଆସିନି ବୋଲି ଟିକେ ରଖିବା, ମାନେ ଅବସ୍ଥା ଖରାପ ଏଇଟା। ସନ୍ଧ୍ୟା ଟାଇମରେ ମୁଁ ଆସି ଖାଉଛି, ବୋଉ ଏବେ ସନ୍ଧ୍ୟା ଦେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠି ଶେଷ କରୁଛି। ଆଉ ୟୁଟ୍ୟୁବ୍ ଫ୍ୟାମିଲିକୁ ମୋର ବହୁତ ସାରା ଧନ୍ୟବାଦ, ଭଲ ପାଇବା। ତ ରହୁଛି, ଜୟ ଜଗନ୍ନାଥ, ଆଇ ଲଭ୍ ୟୁ।